ଜୟ ଜଗନ୍ନାଥ। ସୁନ୍ଦର ନୈତିକ ଶିକ୍ଷା ଭିତ୍ତିକ ଗପଟିଏ, ଚତୁର ଗଧ। ଗପଟିର ନାଁ ଚତୁର ଗଧ। ସୁନ୍ଦର କଥାଟିଏ ଶୁଣିବେ। କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଆପଣଙ୍କର ଗୋଟିଏ ସୁନ୍ଦର ମତାମତଟିଏ ନିଶ୍ଚିତ ପ୍ରଦାନ କରିବେ, ଯାହାଫଳରେ ଆଗକୁ ଏଇଭଳି ଭିଡ଼ିଓ ଜାରି ରହିବ। ତ ଚାଲନ୍ତୁ ଗପଟି ଶୁଣିବା। ଜଣେ ଲୋକ ଗୋଟିଏ ଗଧ ରଖିଥାଏ। କୌଣସି କାରଣବଶତଃ ସେ ଗଧଟି ଦିନେ ତାଙ୍କ ବାରିଆଡ଼େ ଥିବା ଗୋଟିଏ କୂଅରେ ପଡ଼ିଗଲା। ସେ ଲୋକଟିର ବାରିପଟେ ଥିବା ଗୋଟିଏ କୂଅରେ ସେ ଗଧଟି ପଡ଼ିଗଲା। ତ ଗଧ ମନେ ମନେ ଚିନ୍ତା କଲା, ମୋତେ ନିଶ୍ଚିତ ଏମାନେ ବାହାର କରିବା ପାଇଁ ଚେଷ୍ଟା କରିବେ, କାରଣ ମୁଁ ମାଲିକର ବହୁତ ଗୁଡ଼ାଏ କାମ ସମ୍ପାଦନ କରିଛି। ତେଣୁକରି ଗଧ ଚିନ୍ତା କଲା ଯେ ମୋତେ ଇଏ ନିଶ୍ଚିତ ଭାବରେ କୂଅରୁ ବାହାର କରିବେ। ମାଲିକ ଚିନ୍ତା କଲା, ଏ ଗଧଟି ବୁଢ଼ା ହେଇଗଲାଣି, କୌଣସି କାର୍ଯ୍ୟ ସମ୍ପାଦନ କରିପାରୁନାହିଁ, ତେଣୁକରି ତାକୁ ମୁଁ ଆଉ କୂଅରୁ ବାହାର କରିବି ନାହିଁ, ତାକୁ ମାଟି ପକାଇ ସେ କୂଅରେ ପୋତିଦେବି। ତ କିଛି ଲୋକମାନଙ୍କୁ ଏକଜୁଟ କରି ମାଲିକ କ'ଣ କଲା ନା, ମାଟି ଗୋଟେ ଟୋକେଇରେ କିଛି କିଛି ମାଟି ନେଇ ପକାଇବା ଆରମ୍ଭ କଲା। ମାଲିକ ତା ସହିତ କିଛି ଲୋକଙ୍କୁ ସେ ଆଟାଚ୍ କରିଥିଲା, ତା ସହିତ ସେମାନେ ନେଇ ମାଟି ପକାଇବା ଆରମ୍ଭ କଲେ। ତ ଗଧ କ'ଣ କରିଛି, ତା ଭିତରେ ଏସବୁ କଥା ଜାଣିପାରି ଶୁଣି ମାଲିକ ଠାରୁ ଶୁଣିଲା ଏବଂ ଜାଣିଲା। ଏବଂ ଯେତେବେଳେ ଜଣେ ମାଟି ପକାଇବାକୁ ଗଲା, ମାଟି ଜଣେ ଟୋକେଇଏ ପକାଇଲା, ତା ଭିତରେ ଗଧ କ'ଣ କଲା, ତା ପିଠି ଉପରେ ପଡ଼ୁଥିବା ମାଟିକୁ ଝାଡ଼ି ଦେଇ ତଳକୁ ପକାଇଦେଲା ଏବଂ ସେ ମାଟି ଉପରେ ନିଜେ ଠିଆ ହେଲା। ଏଇଭଳି ଯେତେ ଟୋକେଇ ମାଟି ପକାଇଲେ ସବୁ ମାଟି ତକ ଗଧ କ'ଣ କଲା ନା, ତଳେ ପକାଇ ତା ଉପରେ ଠିଆ ହେଇ ହେଇ ପରିଶେଷରେ ସେ କୂଅ ପୂର୍ଣ୍ଣ ହେଲା ଏବଂ ଗଧଠୁ ବାହାରକୁ ଚାଲି ଆସିଲା। ଏଥିରୁ ଆଜ୍ଞା ଗୋଟେ ନୀତି ଶିକ୍ଷା ଆମେ ପାଇଲେ, ଗୋଟେ ନୈତିକତା ଶିକ୍ଷା ପ୍ରାପ୍ତ କଲେ। କ'ଣ ସେ ଶିକ୍ଷା ଆଜ୍ଞା? ସେ ଶିକ୍ଷା ହେଉଛି, ସେ ଶିକ୍ଷାଟି ହେଉଛି, ଆମେ ଆମ ଜୀବନରେ ଅନେକ ଲୋକ ଆମ ଉପରେ ଏମିତି କାଦୁଅ ପକାଇବେ, ପଙ୍କ ପକାଇବେ, ମାଟି ପକାଇବେ, ଏମିତି ବହୁତ ଜିନିଷ। ବହୁତ ଲୋକ ଆମ ଉନ୍ନତିକୁ ଦେଖି ବା ଆମକୁ ଦେଖି ଯିଏ ସହିପାରୁନଥିବେ, ସେମାନେ ଆମ ଉପରେ ଏମିତି କାଦୁଅ ପକାଇବେ, ମାଟି ପକାଇବେ। ଆମେ କ'ଣ କରିବା ଆଜ୍ଞା ଦରକାର? ଆମେ ସେ ମାଟିକୁ ନିଜେ ଝାଡ଼ି ହୋଇ ସେ ମାଟିକୁ ପକାଇଦେବା ଏବଂ ଆମେ ଆମ ଲକ୍ଷ୍ୟ ପଥରେ ଅଗ୍ରସର ହେବା। ଆମେ ଯେଉଁଥିପାଇଁ ସଂସାରକୁ ଆସିଛେ, ଯାହା କରିବାକୁ ଆମେ ସଂସାରରେ ନିଜର ଯୋଜନା ବନେଇଛେ, ତା ପ୍ରତି, ସେ ଲକ୍ଷ୍ୟ ପ୍ରତି ଆମେ ଅଗ୍ରସର ହେବା। ତ ନିଶ୍ଚିତ ଭାବରେ ଆମେ ସେ ଗଧ ଭଳି ଚତୁରତା କାମ କଲେ ଚତୁରତାର ସହକାରେ ଆମେ ଯାଇ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା, ନଚେତ୍ ଆମେ ତାଙ୍କ ଦ୍ୱାରା ଦବିଯିବା। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।